ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ଅଲ୍। ମୁଁ ଆପଣଙ୍କର ଓଡ଼ିଆ ପୁଅ ରାଜୁ। ମୁଁ 90 ଦିନ ଚ୍ୟାଲେଞ୍ଜ ହେଇଛି, ଆଜି ଡେ 2। ମୁଁ ଆଜି ବାହାରିକି ଯାଉଛି ଆମର ପୁରୁଣା କମ୍ପାନୀ। ପୁରୁଣା କମ୍ପାନୀ ମୋତେ କାଢ଼ି ଦେଇଥିଲା, ତଥାପି ମୋତେ କଲ୍ କରିକି ଡାକିଲା। ମୁଁ ଆଉ କ'ଣ କହିବି? ମୁଁ କହିନି, ହଉ ଠିକ୍ ଅଛି, ଯିବି। ଆଉ ବସ୍ରେ ବସିକି ଗଲି। ମୁଁ କହିନି, ହଁ, ଦେଖିବା କ'ଣ ହେଉଛି, ମୋ ଭାଗ୍ୟ କୁଆଡ଼େ କ'ଣ ନେଉଛି, ଦେଖିବା ଭଗବାନ କ'ଣ କରୁଛନ୍ତି। ବସ୍ରେ ବସିକି ତାପରେ ବସ୍ରେ ଓହ୍ଲେଇକି ଗନି ଚାଲି ଚାଲିକା। ଦେଖ, ଏମିତି ମାନେ ଶୀତ ବି ଲାଗୁଥିଲା ଟିକେ ଟିକେ। ବାସ୍, ଗୋଟେ କଥା ଦେଖ, ମାନେ ଗୋଟେ ମଣିଷକୁ ଯେତେ ଯାହା ଦେନେ ସିଏ ଭୁଲିଯିବ, କିନ୍ତୁ ଗୋଟେ କୁକୁର ଗୋଟେ ବିସ୍କୁଟ୍ ଦେଇଥିଲେ ବି ସେ ମନେ ରଖିଥିବ। ମାନେ 6 ମାସ ପରେ ମୁଁ ଯାଇଥିଲି ଆମ କମ୍ପାନୀକି। ଆମ କମ୍ପାନୀ ଆଗରେ ଏମିତି କୁକୁର ଥିଲା, ମାନେ ସାଙ୍ଗ ମଧ୍ୟ ଗୋଟେ, ସେ କେବେ ଭୁଲି ନାହିଁ ମୋତେ। ଆଉ ଏମିତି ଖାଇବା ଦେଇଥିଲା କମ୍ପାନୀ। ବାସ୍, ଏମିତି ଖାଇ ପିଇକି ତାପରେ ଡ୍ୟୁଟି ବାହାରି ଗନି। ଡ୍ୟୁଟି ବାହାରିକି ଦେଖ, ଏମିତି ଆମର ଲେଦ୍ ମେସିନ୍ ଆଉ ଡ୍ରିଲିଂ ମେସିନ୍ ଅଛି। ତାପରେ ଭଲ ଲାଗିଲା, ଯାହା ହଉ, ମାନେ ସାଙ୍ଗସାଥି ସବୁ, ପୁରୁଣା ସାଙ୍ଗସାଥି, ମୋତେ ଭଲ ଲାଗିଲା। ସେଇଟା ଆମର ବାଇରେ। ଆଉ ତାପରେ ସେଠୁ ଆସିକି ତାପରେ ଭାଇ କଲ୍ କଲି, ଭାଇ ଆସିକି ଗାଡ଼ିରେ ନେଇଗଲା। ଗାଡ଼ିରେ ବସିକି ଗନି ଆମ ରୁମ୍କୁ। ଆଉ ସେ ଛାଡ଼ି ଦେଇକି ତାଙ୍କର ପଳେଇଲେ ବାଏ ବାଏ କରିକି। ମାନେ ହଉ ଯାଅ, ମୁଁ ଆଉ ଯାଉଛି ଆମ ରୁମ୍। ମାନେ ହଉ ଠିକ୍ ଅଛି। ଆଉ ସେ ଗଲା ପରେ ବି ମୋତେ ଟିକେ ମନ ଦୁଃଖ ହେଉଥିଲା, କିନ୍ତୁ କ'ଣ କରିବା ଆଉ, ଯାହା ବି ହଉ, ଛାଡ଼ି ଦେଇକି ଆସିନି। ତାପରେ ଆମ ରୁମ୍କୁ ଆସିନି। ରୁମ୍କୁ ଆସି ସାରିଲା ପରେ ତାପରେ ଆମର ପେଣ୍ଟ ଚାଲିଥିଲା। ପେଣ୍ଟ ଦେଖ, ଆମର ନୂଆ ରୁମ୍ ନିଆଯାଇଥିଲା ନା, ସେଥିପାଇଁ ପେଣ୍ଟ ମେଣ୍ଟ ତାଙ୍କର କରୁଛନ୍ତି। ମୋର ଇଏ ଅଛି। ତାପରେ ଛାତ ଉପରକୁ ପଳେଇ। ଛାତ ଉପରକୁ ଆଉ କ'ଣ କହିବି? ଆଉ ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବ, ମାନେ ବ୍ଲଗ୍ 3ରେ ଦେଖା ହେବ। ବାସ୍, ମୁଁ ଏବେ ରହୁଛି। ମୁଁ ମୋର କାମ କରିବି, ଦୁନିଆ କାମ ଅଛି ଆହୁରି ପେଣ୍ଡିଂରେ। ରହୁଛି, thank you so much, ଧନ୍ୟବାଦ।